ମଣିଷ ଜୀବନରେ କାମ ବା ମୈଥୁନର ବହୁଳ ଆବଶ୍ୟକତା ରହିଛି। ମୈଥୁନ ବଂଶରକ୍ଷା ପାଇଁ ଯେମିତି ଆବଶ୍ୟକ, ମାନସିକ ଶାନ୍ତି ପାଇଁ ମଧ୍ୟ ସେମିତି ଅପରିହାର୍ଯ୍ୟ। କାମ ବା ମୈଥୁନ ମଣିଷର ଅଶାନ୍ତ ମନକୁ ଶାନ୍ତ କରିବା ସହିତ ମନରେ ଭରିଦିଏ ଅଫୁରନ୍ତ ତୃପ୍ତି ଏବଂ ଶରୀରରେ ଭରିଦିଏ ଅକଳନ ଶକ୍ତି। ଆଉ ମଧ୍ୟ ମଣିଷର ଚଞ୍ଚଳ ମନକୁ କରେ ସ୍ଥିର ଏବଂ ସକଳ ଚିନ୍ତାଧାରାକୁ କରେ ନିୟନ୍ତ୍ରଣ। ମଣିଷକୁ ମଣିଷ ସହିତ ବାନ୍ଧି ରଖିବାକୁ କାମ ବା ମୈଥୁନ ଈଶ୍ୱରଙ୍କ ଏକ ମହତ ଦାନ। ସେଥିପାଇଁ ଈଶ୍ୱର ପୁରୁଷ ସହିତ ନାରୀକୁ ସୃଷ୍ଟି କରିଛନ୍ତି ଏବଂ ସୃଷ୍ଟିକୁ ବଜାୟ ରଖିବା ପାଇଁ ପୁରୁଷକୁ ଲିଙ୍ଗ ଏବଂ ନାରୀକୁ ଯୋନି ଦେଇଛନ୍ତି। ଏହି ଯୋନି ଓ ଲିଙ୍ଗର ଉପଯୋଗରେ ସେମାନେ ସୃଷ୍ଟିକୁ ତ୍ୱରାନ୍ୱିତ କରି ରଖିବା ସହିତ କାମ ବାସନା ମାଧ୍ୟମରେ ଦୁହେଁ ପରସ୍ପରକୁ ଯୌନ ସୁଖ ପ୍ରଦାନ କରି ସଂସାରରେ ସୁଖରେ ଜୀବନ ଅତିବାହିତ କରୁଛନ୍ତି। ସେକ୍ସ ବା କାମକୁ ପାଥେୟ କରି ମଣିଷ ସଂସାରରେ ସୁଖରେ ରହିଥାଏ ଏବଂ ସୃଷ୍ଟିକୁ ମଧ୍ୟ ବଜାୟ ରଖିଥାଏ। କାମ ତୃପ୍ତି ବା ଯୌନ ସୁଖ ପାଇଁ ମଣିଷ ବିଭିନ୍ନ ପ୍ରକାର ଏବଂ ବିଭିନ୍ନ ମୁଦ୍ରା ବା ପୋଜରେ ସମ୍ଭୋଗ ବା ସେକ୍ସ କରିଥାଏ। ଏହାକୁ କୁହାଯାଏ ସମ୍ଭୋଗରେ ବିବିଧତା। ବିଭିନ୍ନ ପ୍ରକାର ସମ୍ଭୋଗ ବା ସେକ୍ସ କହିଲେ ଯୋନି ମୈଥୁନ ବା ଭାଜିନାଲ ସେକ୍ସ, ମୁଖ ମୈଥୁନ ବା ଓରାଲ ସେକ୍ସ, ଗୁହ୍ୟ ମୈଥୁନ ବା ଆନାଲ ସେକ୍ସ, ମହିଳା ହସ୍ତ ମୈଥୁନ ବା ଫିଙ୍ଗରିଂ ଅର୍ ହ୍ୟାଣ୍ଡ ଜବ୍ସ, ଶୁଷ୍କ ମୈଥୁନ ବା ଡ୍ରାଏ ହମ୍ପିଂ ଅର୍ ଜେନିଟାଲ ରବିଂ ଏବଂ ପୁରୁଷ ହସ୍ତ ମୈଥୁନ ବା ମାଷ୍ଟରବେସନ୍। ଭାଜିନାଲ ସେକ୍ସ ବା ଯୋନି ମୈଥୁନ। ସ୍ତ୍ରୀ ଯୋନିରେ ଲିଙ୍ଗ ପୁରାଇ ଯେଉଁ ସେକ୍ସ ବା ମୈଥୁନ କରାଯାଏ ତାହା ଯୋନି ମୈଥୁନ। ଏହି ମୈଥୁନରେ ପୁରୁଷ ସ୍ତ୍ରୀ ଯୋନିରେ ତାର ଟାଣ ବା ଉତ୍ଥିତ ଲିଙ୍ଗକୁ ପୁରାଇ ଭିତର ବାହାର ଭିତର କରି ସମ୍ଭୋଗ କରେ। ଏହି ମୈଥୁନ ସମୟରେ ସ୍ତ୍ରୀ ଚିତ୍ ହୋଇ ଶୋଇ ରହିପାରେ ବା ବିଭିନ୍ନ ପୋଜ ବା ମୁଦ୍ରାରେ ତାର ପୁରୁଷ ସାଥୀକୁ ସମ୍ଭୋଗ ପାଇଁ ଆମନ୍ତ୍ରଣ କରିପାରେ ବା ପୁରୁଷ ସାଥୀ ବିଭିନ୍ନ ମୁଦ୍ରାରେ ସ୍ତ୍ରୀ ମୈଥୁନ କରିପାରେ। ଏହି ମୈଥୁନ ସମୟରେ ପୁରୁଷ ସ୍ତ୍ରୀ ପରସ୍ପରକୁ ଚୁମ୍ବନ କରିପାରନ୍ତି। ପୁରୁଷ ସ୍ତ୍ରୀର ସ୍ତନ ଯୁଗଳକୁ ଚୋଷଣ ପେଷଣ କରିପାରେ ବା ସ୍ତନଭୁଣ୍ଡିକୁ ଦଳିପାରେ ବା ସ୍ତନ ମଧ୍ୟ ଖାଇପାରେ। ଯୋନି ମୈଥୁନ ବିଭିନ୍ନ ଶୈଳୀ ବା ମୁଦ୍ରାରେ କରାଯାଇପାରେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଇପାରେ। ଯୋନି ମୈଥୁନରେ ଉଭୟ ପୁରୁଷ ଏବଂ ସ୍ତ୍ରୀ ପ୍ରଚୁର ଯୌନ ସୁଖ ଲାଭ କରନ୍ତି। ଯୋନି ମୈଥୁନ ବା ଯେକୌଣସି ପ୍ରକାର ମୈଥୁନ ହେଉନା କାହିଁକି, ସମସ୍ତ ପ୍ରକାର ମୈଥୁନରେ ଉଭୟ ପୁରୁଷ ଓ ସ୍ତ୍ରୀ ସକ୍ରିୟ ରହିବା ଦରକାର ଏବଂ ଉଭୟଙ୍କୁ ସହଯୋଗ କରିବା ଦରକାର। ହେଲେ ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ପ୍ରେମ ଜାଲରେ ବାନ୍ଧି ରଖିପାରିବେ, କେହି କାହାକୁ ଛାଡ଼ି ପାରିବେ ନାହିଁ। ସବୁବେଳେ ଦୁହେଁ ଦୁହିଁଙ୍କୁ ହିଁ ଚାହିଁବେ। ଯୋନି ମୈଥୁନ ଏଡ୍ସ ଘଟାଇପାରେ, ତେଣୁ ଯୌନ ଜୀବନ ଯେପରି ବାଧାପ୍ରାପ୍ତ ନ ହେବ ସେଥିପ୍ରତି ସତର୍କ ରହିବାକୁ ହେବ। ନିରାପଦ ଯୌନ ଜୀବନ ସୁଖମୟ ଏବଂ ଦୀର୍ଘସ୍ଥାୟୀ ଅଟେ। ତେଣୁ ଏକାଧିକ ସ୍ତ୍ରୀ ବା ଏକାଧିକ ପୁରୁଷ ସହିତ ଯୌନ ସମ୍ପର୍କ ସ୍ଥାପନରୁ ନିବୃତ୍ତ ରହିବା ଭଲ। ଓରାଲ ସେକ୍ସ ବା ମୁଖ ମୈଥୁନ। ଓରାଲ ସେକ୍ସ ବା ମୁଖ ମୈଥୁନ କହିଲେ ପାଟି ବା ଜିଭ ଦ୍ୱାରା ଆପଣଙ୍କ ଯୌନ ସାଥୀଙ୍କ ଯୌନାଙ୍ଗ ବା ମଳଦ୍ୱାରରେ ଯୌନ ଉତ୍ତେଜନା ସୃଷ୍ଟି କରି ଯୌନ ସୁଖ ପ୍ରଦାନ କରିବା। ପୁରୁଷ ସାଥୀ ସ୍ତ୍ରୀ ସାଥୀଙ୍କ ଯୋନିକୁ ପାଟିରେ ନେଇ ଲେହନ ଚୋଷଣ କରିବା ଦ୍ୱାରା ବା ଯୋନିରେ ଜିଭ ପୁରାଇ ସଲସଲ କରିବା ଦ୍ୱାରା ବା ଭୋଗନାଶା ଚୋଷଣ କରି ସ୍ତ୍ରୀ ସାଥୀକୁ ଯୌନ ଉତ୍ତେଜନା ଦେଇ ଏହା କରାଯାଇପାରେ। ପୁରୁଷ ସ୍ତ୍ରୀ ସାଥୀଙ୍କ ଗୁହ୍ୟ ଦ୍ୱାରରେ ଲେହନ କରି ବା ଜିଭ ପୁରାଇ ଯୌନ ସୁଖ ଦେଇପାରିବେ। ସ୍ତ୍ରୀ ମଧ୍ୟ ପୁରୁଷ ସାଥୀଙ୍କ ଲିଙ୍ଗକୁ ପାଟିରେ ନେଇ ଉପର ତଳ ବା ଭିତର ବାହାର କରି ଏହା କରିପାରନ୍ତି ବା ପୁରୁଷ ସାଥୀ ସ୍ତ୍ରୀ ସାଥୀଙ୍କ ପାଟିରେ ତାଙ୍କ ଲିଙ୍ଗକୁ ଯୋନି ମୈଥୁନରେ ଯେପରି ସେକ୍ସ କରାଯାଏ ସେପରି କରି ମଧ୍ୟ ଏହା କରିପାରିବେ। ପୁରୁଷ ସାଥୀ ସ୍ତ୍ରୀ ସାଥୀଙ୍କ ଗୁହ୍ୟ ଦ୍ୱାରରେ ଜିଭ ପୁରାଇ ଯୌନ ଉତ୍ତେଜନା ପ୍ରଦାନ କରି ଏହା କରିପାରିବେ। ମୁଖ ମୈଥୁନ ମଧ୍ୟ ଅନେକ ଆନନ୍ଦ ଦେଇଥାଏ। ଯୋନି ମୈଥୁନ ସହିତ ମୁଖ ମୈଥୁନ କରାଯାଇପାରେ କିମ୍ବା ମୁଖ ମୈଥୁନକୁ ଏକକ ମୈଥୁନ ଭାବେ ମଧ୍ୟ କରାଯାଇପାରେ। ପୁରୁଷ ସାଥୀ ଯୋନି ମୈଥୁନ ବେଳେ ସ୍ତ୍ରୀ ସାଥୀଙ୍କ ପାଟିରେ ବୀର୍ଯ୍ୟପାତ କରିପାରନ୍ତି ବା ସ୍ତ୍ରୀ ସାଥୀଙ୍କ ସ୍ତନ ବା ପେଟରେ ବୀର୍ଯ୍ୟପାତ କରିପାରନ୍ତି। ଏପରି କରିବା ଦ୍ୱାରା ପୁରୁଷ ସାଥୀଙ୍କୁ ଅଧିକ ଆନନ୍ଦ ମିଳିଥାଏ। ଆନାଲ ସେକ୍ସ ବା ଗୁହ୍ୟଦ୍ୱାର ମୈଥୁନ।
ଆନାଲ ସେକ୍ସ ବା ଗୁହ୍ୟଦ୍ୱାର ମୈଥୁନ ଗୁହ୍ୟଦ୍ୱାର ବା ମଳଦ୍ୱାରରେ କରାଯାଇଥାଏ। ପୁରୁଷ ସ୍ତ୍ରୀ ମଳଦ୍ୱାରରେ ଲିଙ୍ଗ ପୁରାଇ ଏହି ସେକ୍ସ କରିଥାନ୍ତି। ପୁରୁଷ ପୁରୁଷ ମଧ୍ୟରେ ମଧ୍ୟ ଏହି ସେକ୍ସ କରାଯାଇଥାଏ। ଜଣେ ପୁରୁଷ ଆଉ ଜଣେ ପୁରୁଷ ସାଥୀର ମଳଦ୍ୱାରରେ ଲିଙ୍ଗ ପୁରାଇ ଏହି ସେକ୍ସ କରିଥାନ୍ତି। ମଳଦ୍ୱାରରେ ସେକ୍ସ କରିବା ପ୍ରଥମେ ସହଜ ହୋଇନଥାଏ, କିନ୍ତୁ କ୍ରମେ କ୍ରମେ ସବୁ ଠିକ୍ ହୋଇଯାଏ। ଏହି ମୈଥୁନରେ ମଳଦ୍ୱାରରେ ତେଲ କିମ୍ବା କିଛି ତୈଳ ପଦାର୍ଥ ବ୍ୟବହାର କରି ସେକ୍ସ କରିବା ଦ୍ୱାରା ଏହି ମୈଥୁନ ସହଜରେ କରାଯାଇପାରିବ। ଯୋନି ମୈଥୁନ ପରି ଏହି ମୈଥୁନରେ ବହୁତ ଆନନ୍ଦ ମିଳିଥାଏ। କେହି କେହି ଏହି ମୈଥୁନକୁ ପସନ୍ଦ କରିନଥାନ୍ତି। ମଳଦ୍ୱାରରେ ଅନେକ ରୋଗ ଜୀବାଣୁ ଥିବାର ସମ୍ଭାବନା ଥାଏ, ତେଣୁ ସଂକ୍ରମଣ ହେବା ସମ୍ଭାବନା ଆସିପାରେ। ତେଣୁ ଏହି ମୈଥୁନ ସମୟରେ ମଳଦ୍ୱାର ସଫା କରି ଏବଂ କୌଣସି ତୈଳ ବା ତୈଳ ପଦାର୍ଥ ବ୍ୟବହାର କରି ଏହି ମୈଥୁନ କରିବେ। ଫିଙ୍ଗରିଂ ବା ହ୍ୟାଣ୍ଡଜବ୍ସ ବା ମହିଳା ହସ୍ତ ମୈଥୁନ। ମହିଳା ବା ସ୍ତ୍ରୀମାନେ ବା ଝିଅମାନେ ନିଜ ଯୋନି ବା ଭୋଗନାଶାରେ ଅଙ୍ଗୁଳି ପ୍ରୟୋଗ ଦ୍ୱାରା ଯୌନ ଉତ୍ତେଜନା ଲାଭ କରି ଯେଉଁ ଯୌନ ସୁଖ ଲାଭ କରନ୍ତି ତାହା ହିଁ ଫିଙ୍ଗରିଂ ବା ହ୍ୟାଣ୍ଡଜବ୍ସ ବା ମହିଳା ହସ୍ତ ମୈଥୁନ। ଏହି ମୈଥୁନରେ ସ୍ତ୍ରୀ ନିଜ ଅଙ୍ଗୁଳି ବା ହାତରେ ଭୋଗନାଶାକୁ ବାରମ୍ବାର ଘର୍ଷଣ କରି ଯୌନ ଉତ୍ତେଜନା ଲାଭ କରେ। ମହିଳା ଯୋନିରେ ଅଙ୍ଗୁଳି ପୁରାଇ ଭିତର ବାହାର ଭିତର କରି ମଧ୍ୟ ଯୌନ ସୁଖ ଲାଭ କରିଥାଏ। ଏହି ପ୍ରକାର ମୈଥୁନ ମହିଳା ନିଜ ଯୋନିରେ କରିପାରେ ବା ନିଜ ମହିଳା ବନ୍ଧୁଙ୍କ ଯୋନିରେ ମଧ୍ୟ କରିପାରେ। ମହିଳା ସମଲିଙ୍ଗୀ ଦମ୍ପତି ସମଲିଙ୍ଗୀ ସାଥୀ ଏହି ମୈଥୁନ ଦ୍ୱାରା ଯୌନ ସୁଖ ଲାଭ କରନ୍ତି। ମାଷ୍ଟରବେସନ ବା ହସ୍ତ ମୈଥୁନ। ହସ୍ତ ପ୍ରୟୋଗ କରି ଯୌନାଙ୍ଗରେ ଉତ୍ତେଜନା ସୃଷ୍ଟି କରି ଯେଉଁ ଯୌନ ସୁଖ ଲାଭ କରାଯାଏ ତାହାକୁ ହସ୍ତ ମୈଥୁନ କୁହାଯାଏ। ପୁରୁଷମାନେ ହସ୍ତ ପ୍ରୟୋଗ କରି ଲିଙ୍ଗକୁ ହଲାଇ ବୀର୍ଯ୍ୟପାତ କରି କାମତୃପ୍ତି ଲାଭ କରନ୍ତି ଏବଂ ମହିଳାମାନେ ମଧ୍ୟ ନିଜର ସ୍ତନକୁ ମର୍ଦ୍ଦନ କରି ବା ନିଜେ ନିଜର ଯୋନିରେ ଅଙ୍ଗୁଳି ବା ହସ୍ତ ପ୍ରବେଶ ପ୍ରସ୍ଥାନ କରାଇ କାମତୃପ୍ତି ଲାଭ କରିଥାନ୍ତି। ବିବାହ ପୂର୍ବରୁ ଅଧିକାଂଶ ପୁରୁଷ ଓ ସ୍ତ୍ରୀ ହସ୍ତ ମୈଥୁନ ଦ୍ୱାରା କାମତୃପ୍ତି ଲାଭ କରିଥାନ୍ତି। ଆହୁରି ମଧ୍ୟ ନାରୀ ପୁରୁଷର ଲିଙ୍ଗ ହଲାଇ ବୀର୍ଯ୍ୟପାତ କରାଏ ଏବଂ ପୁରୁଷ ମଧ୍ୟ ନାରୀର ଭୋଗନାଶା ଏବଂ ଯୋନିରେ ଅଙ୍ଗୁଳି ବା ହସ୍ତ ପ୍ରବେଶ ପ୍ରସ୍ଥାନ କରାଇ ନାରୀକୁ ଚରମ ତୃପ୍ତି ଦେଇପାରେ। ହସ୍ତ ମୈଥୁନ ଖରାପ ବା ପାପ ନୁହେଁ। ବିବାହ ପୂର୍ବରୁ ହସ୍ତ ମୈଥୁନ ଏକ ସାଧାରଣ ଅଭ୍ୟାସ। ଏହାଦ୍ୱାରା ଯୌନ କ୍ରୀଡ଼ା ଭଳି କାମତୃପ୍ତି ମିଳିଥାଏ ଏବଂ ମନ ପ୍ରଫୁଲ୍ଲ ରହେ। ଏହା ଦେହର କୌଣସି କ୍ଷତି ଘଟାଇ ନଥାଏ, କିନ୍ତୁ ମନେ ରଖିବା ଉଚିତ ଯେ ଯୋନି ମୈଥୁନର ଆନନ୍ଦ ଏହି ହସ୍ତ ମୈଥୁନରୁ ମିଳିନଥାଏ। ଏହା ଯୋନି ମୈଥୁନର ବିକଳ୍ପ ମାତ୍ର। ଡ୍ରାଏ ହମ୍ପିଂ ବା ଶୁଷ୍କ ମୈଥୁନ। ଦେହରେ ବସ୍ତ୍ର ଥାଇ ଲିଙ୍ଗରେ ଲିଙ୍ଗକୁ ଘଷି ଏହି ମୈଥୁନ କରାଯାଇଥାଏ। ମହିଳା ମଧ୍ୟରେ ବା ପୁରୁଷ ମଧ୍ୟରେ ବା ପୁରୁଷ ସ୍ତ୍ରୀ ମଧ୍ୟରେ ଏହା କରାଯାଇପାରେ। ଏହି ମୈଥୁନରେ ବୀର୍ଯ୍ୟପାତ ବା ସ୍ତ୍ରୀ ଯୋନିରୁ କୌଣସି ତରଳ ପଦାର୍ଥ କ୍ଷରଣ ହୁଏ ନାହିଁ। କେବଳ ଲିଙ୍ଗରେ ଲିଙ୍ଗ ଘଷି ଏହି ମୈଥୁନ କରାଯାଉଥିବା ହେତୁ ଏହାକୁ ଶୁଷ୍କ ମୈଥୁନ ରୂପେ ଅଭିହିତ କରାଯାଇଛି। ଏହା ଥିଲା ଆଜିର ବିଷୟବସ୍ତୁ। ଆଜିର ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।